ବିଶେଷ କରି ଭକ୍ତି, ଭକ୍ତିର ସଫଳତା ଦେଖୁ। ଗୋଟିଏ ବ୍ୟକ୍ତିର ଭକ୍ତିର ସଫଳତା କ'ଣ, ମୁଁ ଆଜି ଆପଣମାନଙ୍କୁ କହିବି ଯେ ଯାହା ବି ଜୀବନରେ ଆସୁ, ଆମେ କେବେ ବି ଆମର ଯେଉଁ ଭକ୍ତି ରହିଛି ପ୍ରଭୁଙ୍କ ପ୍ରତି, ଭୟ ରହିଛି ଯେଉଁ ପ୍ରଭୁଙ୍କ ପ୍ରତି, ଆମେ ପ୍ରଭୁଙ୍କ ଠାରେ ଯେଉଁ ଭୟଭକ୍ତି ଜୀବନ କାଟୁଛୁ, ପ୍ରଭୁଙ୍କର ପଛେ ଚାଲୁଛୁ, ପ୍ରଭୁଙ୍କର ଆଜ୍ଞା ପାଳନ କରୁଛୁ, ଆମେ ଏ ଭକ୍ତିପୂର୍ଣ୍ଣ ଜୀବନରୁ କେବେ ବି ଓହରି ଯିବା ନାହିଁ, କେବେ ବି ଏ ଭକ୍ତିପୂର୍ଣ୍ଣ ଜୀବନକୁ ନଷ୍ଟ କରିବା ନାହିଁ କି ପ୍ରଭୁଙ୍କ ଠାରୁ ଆମେ ଅଲଗା ହେବା ନାହିଁ। ଦେଖୁ, ଆୟୁବଙ୍କ ଜୀବନରେ, ତାଙ୍କ ଜୀବନରୁ ପାଞ୍ଚଟା ବିଷୟ ମୁଁ ଅଧଘଣ୍ଟା ଭିତରେ ବାକ୍ୟ ଆପଣମାନଙ୍କୁ ଦେବି ଯେ ତାଙ୍କ ଲାଇଫରେ ପାଞ୍ଚଟା ବିଷୟକୁ ଦେଖୁଛୁ ଯେ ସୁଖର ଦିନରେ ସେ ଭକ୍ତିକୁ ଛାଡ଼ିଲେ ନାହିଁ, ଦୁଃଖର ଦିନରେ ସେ ଭକ୍ତିକୁ ଛାଡ଼ିଲେ ନାହିଁ, ଯନ୍ତ୍ରଣାର ଦିନରେ ସେ ଭକ୍ତିକୁ ଛାଡ଼ିଲେ ନାହିଁ, ପରିହାସର ଦିନରେ ସେ ଭକ୍ତିକୁ ଛାଡ଼ିଲେ ନାହିଁ, ପ୍ରଚୁରତା ଶେଷରେ ସେ ପାଇଲେ, ପ୍ରଚୁରତାର ଦିନରେ ମଧ୍ୟ ଭକ୍ତିକୁ ଛାଡ଼ିଲେ ନାହିଁ। ଦେଖୁ, ତାଙ୍କରି ସେ ପାଞ୍ଚଟି ଷ୍ଟେଜକୁ ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା। ଦେଖୁ, ସୁଖର ଦିନ ଥିଲା, ସୁଖ ସମୟରେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଦୁଃଖର ଦିନ ଆସିଲା, ସେ ଦୁଃଖ ସମୟରେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଯନ୍ତ୍ରଣାର ଦିନ ଆସିଲା, ରୋଗ ଆସିଲା, ବେମାର ଆସିଲା ଦେହରେ, ହେଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ପରିହାସର ଦିନ ଆସିଲା, ସାଙ୍ଗମାନେ ତାଙ୍କୁ ପରିହାସ କଲେ, ବଚସା କଲେ, ହେଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ବିଚଳିତ ହେଇନାହାନ୍ତି। ପ୍ରଚୁରତାର ସମୟ ଆସିଲା, ଦେଖୁ, ଦ୍ୱିଗୁଣ ଆଶୀର୍ବାଦ ଆସିଲା ଶେଷରେ। ଦେଖୁ, ତେବେ ମଧ୍ୟ ପ୍ରଭୁଙ୍କ ଠାରୁ ସେ ଉଣା ପଡ଼ିଲେ ନାହିଁ, ଛାଡ଼ିଲେ ନାହିଁ, ବିଚଳିତ ହେଲେ ନାହିଁ। ମୋ ପ୍ରିୟ ପରିବାର, ମୁଁ ଆୟୁବଙ୍କ ଜୀବନରୁ ଆପଣମାନଙ୍କୁ ଏ ପାଞ୍ଚଟା ବିଷୟ ନେଇ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ ଆଜି। ଦେଖୁ, ଯେକୌଣସି ସମୟରେ ମଧ୍ୟ ଆମେ ଯେଉଁ ଭକ୍ତି ପୂର୍ଣ୍ଣ ଜୀବନ ଆମର ରହିଛି, ମନୁଷ୍ୟ, ଆୟୁବ କହିଲେ, କୌଣସି ମନୁଷ୍ୟ ସେ ନିଜକୁ ମାନେ ପବିତ୍ର କରିପାରିବ ନାହିଁ, ଧାର୍ମିକ ହେଇପାରିବ ନାହିଁ, ଭକ୍ତ ବୋଲି ଗଣାଯିବ ନାହିଁ। କିନ୍ତୁ ପ୍ରଭୁ ହିଁ ଆମମାନଙ୍କୁ ଧାର୍ମିକ କରନ୍ତି, ଆମ ଜୀବନରେ ସେ ଭକ୍ତିପୂର୍ଣ୍ଣ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତି ଯେତେବେଳେ ଆମେ ଇଚ୍ଛୁକ ହଉ। ଦେଖୁ, ସେ ସାଧାରଣ ଗୋଟିଏ ଲୋକ ନଥିଲେ ଆୟୁବ। ଆମେ ଆୟୁବ ଏକ ଅଧ୍ୟାୟରେ ଆମେ ଯଦି ଦେଖିବା, ମୋ ସହିତ ଖୋଲନ୍ତୁ, ଯେତେ ଲୋକର ବାଇବଲ ରହିଛି, ଆପଣମାନଙ୍କ ପାଖରେ ରଖିଛନ୍ତି। ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱରଙ୍କ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ। ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ ଓ 500 ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା। ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜ କଲେ। ପୁଣି ସେମାନେ ଲୋକ ପଠାଇ ଆପଣାମାନଙ୍କ ସଙ୍ଗେ ଭୋଜନ ପାନ କରିବା ପାଇଁ ଆପଣାମାନଙ୍କ ତିନି ଭଗିନୀଙ୍କୁ ନିମନ୍ତ୍ରଣ କଲେ। ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ, ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା। ଦେଖୁଛୁ, ଆୟୁବ ମହାନ ଲୋକ ଥିଲା, ମହାନ ଧନୀ ଲୋକ ଥିଲା। ସେ ଧନ, ତାର ସମ୍ପତ୍ତି, ତାର ଜ୍ଞାନ ଗାରିମା, ତାର ବୁଦ୍ଧି ବା ତାର ଯେଉଁ ରେସପେକ୍ଟ ଥିଲା, ଏଇଠି ଆମେ ଦେଖୁ। ଆଉ ଶେଷରେ ଦେଖୁ, ଧନ ସମ୍ପତ୍ତି ଯଥେଷ୍ଟ ଥିବା ପରେ ମଧ୍ୟ, ସେ ସମୟରେ ସୁଖରେ ଥିବା ବେଳେ ମଧ୍ୟ, ସବୁ କିଛି ଠିକ୍ ଚାଲିଛି, କୌଣସି ବିଷୟରେ ଉଣା ନାହିଁ କି ଅଭାବ ନାହିଁ କି କିଛି ମାନେ ଧନ ସମ୍ପତ୍ତିର ଉଣା ବି ନାହିଁ, ପୁଅ ଝିଅମାନେ ମଧ୍ୟ 10ଟି ସନ୍ତାନ ସନ୍ତତି, ସାତ ପୁଅ, ତିନି ଝିଅ, ପତ୍ନୀ। ଦେଖୁ ଖୁସିରେ ଅଛନ୍ତି। ଖାଇବା ପାଇଁ ଅଭାବ ନାହିଁ, ପିନ୍ଧିବା ପାଇଁ ଅଭାବ ନାହିଁ, ଚଳିବା ପାଇଁ ଅଭାବ ନାହିଁ, ସୁନା ଗହଣା କି ଘର ଦ୍ୱାର ଅଭାବ ନାହିଁ, କି ତାଙ୍କର ମର୍ଯ୍ୟାଦା କି ମାନର ଅଭାବ ମଧ୍ୟ ନାହିଁ। ସବୁ କିଛି ରହିଛି। ସେଇ ଭିତରେ ମଧ୍ୟ ଆୟୁବ ପରମେଶ୍ୱରଙ୍କ ଠାରେ ଗୋଟିଏ କଥା ସେ କହିଲେ, କିଏ ଜାଣେ ମନେ ମନେ ପୁଅ ଝିଅମାନେ ପରମେଶ୍ୱରଙ୍କୁ କ'ଣ କରିଥିବେ ନା। ଦେଖୁ, ମୁଁ ପଢ଼ୁଛି, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଦେଖୁଛୁ, ସବୁ ଥିବା ଭିତରେ ମଧ୍ୟ ଆୟୁବ ତାଙ୍କର ପ୍ରଚୁରତାର ସମୟ, ସୁଖର ଦିନରେ ମଧ୍ୟ ପିଲାମାନେ କିଏ ଜାଣେ ମନେ ମନେ ପରମେଶ୍ୱରଙ୍କୁ ତ୍ୟାଗ କରିଥିବେ କେଜାଣି, ମନେ ମନେ ପାଶୋରି ଯାଇଥିବେ କେଜାଣି। ତେବେ ପିତା ଅନୁସାରେ ସେ କ'ଣ କରୁଛନ୍ତି? ସବୁ ଥିବା ବେଳେ, ସବୁ ଦିନକୁ, ଗୋଟିଏ ଦିନ ନାହିଁ, ସେଠି ଲେଖା ଅଛି, ଏଇ ରୂପେ ଆୟୁବ ସର୍ବଦା କଲା। ଦେଖୁଛୁ, 5 ପଦର ଶେଷ ପଦରେ ଦେଖିଲି, ଏଇ ରୂପେ ଆୟୁବ ସର୍ବଦା କଲା। ଅର୍ଥାତ୍ ପରମେଶ୍ୱରଙ୍କର ନିମନ୍ତେ, ପିଲାମାନଙ୍କର ପ୍ରାୟଶ୍ଚିତ ନିମନ୍ତେ କୌଣସି ପାପ ଦେଖାଗଲା ନାହିଁ। କିନ୍ତୁ କିଏ ଜାଣେ ତାଙ୍କର ମନରେ ଗର୍ବ ଆସିଥାଇପାରେ, ଅହଙ୍କାର ଆସିଥାଇପାରେ। କିଏ ଜାଣେ ପ୍ରଭୁଙ୍କୁ ମନେ ମନେ ପାଶୋରି ଦେଇଥାଇ ପାରନ୍ତି, ପ୍ରାର୍ଥନା କରିନଥାଇ ପାରନ୍ତି, ବାଇବଲ ପଢ଼ି ନଥାଇ ପାରନ୍ତି, ମିଛ କହିଥାଇ ପାରନ୍ତି, କିଏ ଜାଣେ ମିଛ ସାକ୍ଷ୍ୟ ଦେଇଥାଇ ପାରନ୍ତି, କିଏ ଜାଣେ, କିଏ ଜାଣେ ମନ ଭୋଲାନିଆ କି ଆଉ କୌଣସି ପ୍ରକାର ଭାଷା ୟୁଜ୍ କରିଥାଇ ପାରନ୍ତି, କିଏ ଜାଣେ। ତେବେ ଆୟୁବ କ'ଣ କଲେ ନା, ପରମେଶ୍ୱରଙ୍କ ନିକଟରେ ବଳିଦାନ କଲେ ପିଲାମାନଙ୍କ ନିମନ୍ତେ। ସୁଖର ଦିନରେ କିଛି ଭୁଲ ଦେଖିଲେ ନାହିଁ ପିଲାମାନଙ୍କ ଠାରେ, କିନ୍ତୁ ମନ କଥା କିଏ ଜାଣିପାରନ୍ତି ନାହିଁ। କିଏ ଜାଣେ ମନରେ ପରମେଶ୍ୱରଙ୍କୁ ଛାଡ଼ି ଦେଇଥାଇ ପାରନ୍ତି ବୋଲି ଆୟୁବ ସୁଖର ଦିନରେ ପରମେଶ୍ୱରଙ୍କ ନିମନ୍ତେ ବଳିଦାନ କଲେ। ତା ପୁଣି ଗୋଟେ ଦିନ ନାହିଁ, ଗୋଟେ ରବିବାର ନାହିଁ କି ଗୋଟେ ମଙ୍ଗଳବାର କି ଶୁକ୍ରବାର ନାହିଁ, ପ୍ରତ୍ୟେକ ଦିନ। ଦେଖ, ତାଙ୍କର ଭକ୍ତିପୂର୍ଣ୍ଣ ଜୀବନକୁ ଏଠି ଦେଖୁଛୁ ଆମେ। ମୋ ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ଦେଖୁ ଅନେକ ପୁଅ ଝିଅ ଆଜି ସେମାନେ ସୁସ୍ଥ ହେଇଗଲେଣି। ଦେଖୁ, କେତେ ଲୋକ ଆଜି ମାନେ ପ୍ରାର୍ଥନା ବସିନାହାନ୍ତି। ମୁଁ ଜାଣେ ଆପଣଙ୍କର ପରିବାରରେ ଆପଣ ସକାଳେ କହିଥିବେ, କାନ୍ଦିକି କହିଥିବେ, କିଏ ଜାଣେ ଆପଣ ତାଙ୍କୁ ଅନୁଯୋଗ ବି କରିଥିବେ, ଆସେ ପ୍ରାର୍ଥନା ବସେ ବୋଲି, ହେଲେ ମଧ୍ୟ ଶୁଣି ନଥାଇ ପାରନ୍ତି, ମୁଁ ଜାଣେ। କିନ୍ତୁ ଦେଖୁ, ସୁଖର ଦିନରେ ମଧ୍ୟ ଆୟୁବ ପରମେଶ୍ୱରଙ୍କୁ ଭୁଲିଲେ ନାହିଁ, ତାଙ୍କର ଭକ୍ତିରେ ଊଣା କଲେ ନାହିଁ। ଭକ୍ତି କ'ଣ? ଦେଖୁ, ପ୍ରଭୁଙ୍କର ଆଜ୍ଞା ମାନିବା, ପ୍ରଭୁଙ୍କ ପଛେ ଚାଲିବା, ପ୍ରଭୁଙ୍କ କଥା ଶୁଣିବା, ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ବାକ୍ୟ ଅନୁସାରେ ଚାଲିବା ହିଁ ଭକ୍ତି। ଦେଖୁ, ଏଇଟା ନଥିଲେ ତାକୁ ଭକ୍ତିହୀନ ଜୀବନ ବୋଲି କୁହାଯାଏ। ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଦେଖୁ, ଆୟୁବ ତାର ପ୍ରଚୁରତାର ଅବସରରେ, ସୁଖର ଦିନରେ, ଦୁଃଖର ଦିନରେ ତ ସବୁ ପ୍ରାର୍ଥନା କରନ୍ତି, ଅଭାବ ଦିନରେ ତ ସବୁ କାନ୍ଦନ୍ତି, କିନ୍ତୁ ସୁଖର ଦିନରେ ଆୟୁବ ପରମେଶ୍ୱରଙ୍କ ଠାରେ ନିତ୍ୟ ନିତ୍ୟ ସେ କ'ଣ କରୁଛନ୍ତି? ତାଙ୍କର ଭକ୍ତିପୂର୍ଣ୍ଣ ଜୀବନକୁ ପରମେଶ୍ୱରଙ୍କର ହସ୍ତରେ ସେ ନିଜେ ନୁହେଁ, ପରିବାର ସମେତ ପ୍ରଭୁଙ୍କ ଠାରେ ସେ ଦେଖୁ ବଳିଦାନ ଅର୍ପଣ କରନ୍ତି। ତେବେ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମର ପ୍ରଚୁରତାର ସମୟରେ ମଧ୍ୟ, ଆମର ଦେଖୁ ସବୁ କିଛି ଠିକ୍ ଚାଲିବା ସମୟରେ ମଧ୍ୟ ଆମେ ପ୍ରଭୁଙ୍କୁ ଭୁଲିବା ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଦେଖୁ, ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି ଯେ ଦୁଃଖର ଦିନରେ ମଧ୍ୟ ଆୟୁବ ପରମେଶ୍ୱରଙ୍କୁ ମାନେ ଭକ୍ତିପୂର୍ଣ୍ଣ ଜୀବନରୁ ଓହରି ଯାଇନାହାନ୍ତି, ପାଶୋରି ନାହାନ୍ତି। ଦେଖୁଛୁ, ମୁଁ 14 ପଦରୁ ପଢ଼ିବି, ଆପଣମାନେ ମୋ ସହିତ ଖୋଲନ୍ତୁ ପ୍ରଥମ ଅଧ୍ୟାୟ ତାର 14 ପଦରୁ। ଏପରି ସମୟରେ ଆୟୁବ ନିକଟକୁ ଏକ ଦୂତ ଆସି କହିଲା, ବଳଦମାନେ ହଳ ବୁଲାଉଥିବା ଥିଲେ ଓ ସେମାନଙ୍କ ନିକଟରେ ଗର୍ଦ୍ଦଭୀମାନେ ଚରୁଥିଲେ। ଏଥିମଧ୍ୟରେ ସାବୀୟମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। ଆହୁରି ସେମାନେ ଖଡ଼ଗ ଧାରରେ ଦାସମାନଙ୍କୁ ବଧ କଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆକାଶରୁ ପରମେଶ୍ୱରଙ୍କର ଅଗ୍ନି ପଡ଼ି ମେଷପଲ ଓ ଦାସମାନଙ୍କୁ ଦଗ୍ଧ କରି ଗ୍ରାସ କରିଅଛି। ପୁଣି ଆପଣଙ୍କ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ସେ କହିବା ବେଳେ ବେଳେ ଆଉ ଜଣେ ମଧ୍ୟ ଆସି କହିଲା, କଲ୍ଦୀୟମାନେ ତିନି ଦଳ ହୋଇ ଉଷ୍ଟ୍ରପଲ ଆକ୍ରମଣ କରି ସେମାନଙ୍କୁ ନେଇଗଲେ, ଆହୁରି ଖଡ଼ଗ ଧାରରେ ଦାସମାନଙ୍କୁ ବଧ କଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆପଣଙ୍କର ପୁତ୍ର ଓ କନ୍ୟାଗଣ ସେମାନଙ୍କ ଜ୍ୟେଷ୍ଠ ଭ୍ରାତାର ଗୃହରେ ଭୋଜନ ଓ ଦ୍ରାକ୍ଷାରସ ପାନ କରୁଥିଲେ। ଏଥିମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡ଼ୁ ପ୍ରବଳ ବାୟୁ ଆସି ଗୃହର ଚାରିକୋଣରେ ଲାଗନ୍ତେ ତାହା ଯୁବାମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ଦେଖୁ ପ୍ରିୟ ଭାଇ ଭଉଣୀମାନେ, ଚାରି ଚାରିଟା ବିପତ୍ତି। ପ୍ରଥମେ ଦେଖୁ ତାଙ୍କର ହଳ ବଳଦ, ତାପରେ ତାଙ୍କର ଓଟ, ତାପରେ ଦେଖୁ ଧନ ସମ୍ପତ୍ତି ଉପରେ, ତାପରେ ଶେଷରେ ତାଙ୍କର ପୁଅ ଝିଅ ସମସ୍ତେ ଏକା ସହିତ ମରିଯାଉଛନ୍ତି। ସେ ଖବର ପାଉଛନ୍ତି। ଏଇଟା ତାଙ୍କ ପାଇଁ ଗୋଟିଏ ଦୁର୍ଦିନ। ଏଇ ଦୁର୍ଦିନରେ ମଧ୍ୟ ଦେଖୁ ଆୟୁବ କ'ଣ କରୁଛନ୍ତି। 10 ପଦ ମୁଁ ପଢୁଛି, 20 ପଦ। ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ ମୁଣ୍ଡନ କଲା ଓ ଭୂମିରେ ପଡ଼ି ପ୍ରଣାମ କଲା। ଦେଖୁ ଆୟୁବ ସେତେବେଳେ ମଧ୍ୟ ନିଜ ଓଷ୍ଠ ଦ୍ୱାରା, ଜିଭ ଦ୍ୱାରା କି କୌଣସି କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କର ବିରୋଧରେ କାର୍ଯ୍ୟ ନ କରି ଉଠି ଦେଖୁ ନିଜ ମସ୍ତକ ମଣ୍ଡନ କରୁଛି। ଆଉ ବସ୍ତ୍ର ସେ ମାନେ ସେ ସମୟରେ ଗୋଟିଏ ଅନୁତାପ କରିବାର ମାନେ ପଦ୍ଧତିକୁ ସେ ନିଜେ ଆପ୍ଲାଏ କରିକି ପରମେଶ୍ୱରଙ୍କ ଠାରେ ସାଷ୍ଟାଙ୍ଗ ପ୍ରଣାମ କରୁଛି, ସାଷ୍ଟାଙ୍ଗ ପ୍ରଣାମ କରୁଛି। ପୁଅ ଝିଅ ସମସ୍ତେ ମରିଗଲେ, ଧନ ସମ୍ପତ୍ତି ସବୁ ନଷ୍ଟ ହେଇଗଲା, ଗୋଟିଏ ଭୟଙ୍କର ଦୁର୍ଦିନ ତାର ଜୀବନରେ ଆସିଗଲା। ସେ ସମୟରେ ମଧ୍ୟ ଆୟୁବ ପରମେଶ୍ୱରଙ୍କ ବିରୋଧରେ ପାପ ନ କରି କି ପରମେଶ୍ୱରଙ୍କ ଠାରୁ ଯେଉଁ ଆତ୍ମିକତାର ମୁକୁଟ ସେ ପାଇଛି, ଆତ୍ମିକତାର ଯେଉଁ ମୁଦ୍ରା ସେ ଆତ୍ମିକ ମୁଦ୍ରାରେ ମୁଦ୍ରାଙ୍କିତ ହୋଇଛି, ତାକୁ ସେ ଛାଡ଼ୁନାହିଁ, ଅବହେଳା କରୁନାହିଁ। ପରମେଶ୍ୱରଙ୍କ ସାମ୍ନାରେ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଆପଣ ମୁଁ ହେଲେ କ'ଣ କରିଥାନ୍ତୁ? ଦେଖୁ ଦୁର୍ଦିନରେ, ସୁଖ ଦିନରେ ପ୍ରଶଂସା କରିବୁ, ଦୁଃଖ ଦିନରେ ମଧ୍ୟ ପ୍ରଶଂସା କେତେ କେତେବେଳେ କରୁ। କିନ୍ତୁ ଏଇ ପ୍ରକାର ଯଦି ଦଶା ଆସେ, ହଠାତ୍ ସବୁ ନଷ୍ଟ ହେଇଯାଏ, ହଠାତ୍ ଦେଖୁ ଏ ପ୍ରକାର ବିପତ୍ତି ଆସେ, ସେ ସମୟରେ ଆମେ କ'ଣ କରୁ? କିନ୍ତୁ ଆୟୁବଙ୍କ ଠାରୁ ଶିଖିବା ଗୋଟିଏ ବିଷୟ ରହିଛି। ଆୟୁବ ସେଇ ସମୟରେ ବି ପରମେଶ୍ୱରଙ୍କର ଆରାଧନା କଲେ, ସେଇ ସମୟରେ ବି ପ୍ରଭୁଙ୍କର ମହିମା କଲେ, ସେଇ ସମୟରେ ମଧ୍ୟ ତାଙ୍କରି ଭକ୍ତି ଉଣା କରିନାହାନ୍ତି, ତାଙ୍କରି ଭକ୍ତି ଉଣା କରିନାହାନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ତା ତଳକୁ ଆୟୁବ କ'ଣ କହୁଛନ୍ତି ଜଣା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇ ଅଛନ୍ତି, ସଦାପ୍ରଭୁଙ୍କର ନାମ ଧନ୍ୟ ହେଉ। Praise the Lord. Praise the Lord. Hallelujah. ଦେଖୁ ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ସେଇ ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। ମାତାର ଗର୍ଭରୁ ମୁଁ ଉଲଙ୍ଗ ହୋଇ ଆସିଛି, ସେଇ ପ୍ରକାର ଯିବି। ତାଙ୍କର ଗୋଟିଏ ଭରସା ରହିଛି, ମୁଁ ପ୍ରଭୁଙ୍କ ଠାରୁ ଆସିଛି। ତାଙ୍କର ଗୋଟେ ଭରସା ରହିଛି, ମୋର ମାନେ ଧନ ସମ୍ପତ୍ତି ଏ ପୃଥିବୀରେ ନାହିଁ, ସ୍ୱର୍ଗରେ ଅଛି। ମୁଁ ସ୍ୱର୍ଗକୁ ଫେରିକି ଯିବି, ମୋର ଆବାସ ସ୍ୱର୍ଗରେ। ପ୍ରଭୁ ସେଠାରୁ ଦେଇଥିଲେ, ସେ ନେଇଛନ୍ତି, ମୋତେ ସେ ଦେବେ। ଦେଖୁ ତାଙ୍କର ଗୋଟେ ଭରସା, ଆଉ ସେ ଦେଇଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ସେଇ ସମୟରେ ମଧ୍ୟ ଆୟୁବ କ'ଣ କରୁଛନ୍ତି? ସଦାପ୍ରଭୁଙ୍କର ଧନ୍ୟବାଦ କରୁଛନ୍ତି। ଆପଣ ମୁଁ ହେଲେ କ'ଣ କରିଥାନ୍ତୁ? ପରମେଶ୍ୱର, ତୁମର ଦୟା ମୋ ପ୍ରତି ନାହିଁ କି? ପରମେଶ୍ୱର, ତୁମର କୃପା ମୋ ପ୍ରତି ନାହିଁ କି? ପ୍ରଭୁ, ଏତିକି ସମ୍ପତ୍ତି ନଷ୍ଟ ହେଲା, ଏତିକି ବେମାର ଆସିଲା କି ଏମିତି ଅସୁବିଧା ହେଲା, ଏମିତି ଦୁର୍ଦିନର ମାନେ ଦୁର୍ଦ୍ଦଶା ଦିନ ଆସିଲା, ପ୍ରଭୁ ସୁଖ ନାହିଁ, ଶାନ୍ତି ନାହିଁ, କେତେ କଥା କହିଥାନ୍ତୁ। କିନ୍ତୁ ଆୟୁବ ସେ ସବୁ କହିଲେ ନାହିଁ, ସେ ସବୁ ବିଷୟରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଏତିକି ନୁହେଁ, ଏଇ ସବୁରେ ଆୟୁବ ପାପ କଲା ନାହିଁ। 22 ପଦରେ, ଏଇ ସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। Praise the Lord. ଅବିବେଚନାର ଦୋଷାରୋପ କଲା ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେଲା। ଏଇ ସବୁରେ ଆୟୁବ ପାପ କଲା ନାହିଁ, ଆଉ ଅବିବେଚନାର ଦୋଷାରୋପ ପରମେଶ୍ୱରଙ୍କ ଉପରେ ଆୟୁବ କଲେ ନାହିଁ। ସେ ସବୁରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। କେତେ ବଡ଼ ବିଷୟ! ହଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ହେଲେ ସେଇ ପ୍ରକାର କରିଥାନ୍ତୁ କି? କିନ୍ତୁ ଆୟୁବଙ୍କ ଜୀବନରୁ ଏଇଠି ଦେଖୁ ଆମେ ଦୁଃଖର ଦିନରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ଦୁଃଖର ଦିନରେ ମଧ୍ୟ ଆମ ଓଷ୍ଠ ଦ୍ୱାରା ପରମେଶ୍ୱରଙ୍କ ବିରୋଧରେ କଥା କହିବା ଅନୁଚିତ। ଏଇ ଦୁଃଖର ଦିନରେ ମଧ୍ୟ ଆମେ ପରମେଶ୍ୱରଙ୍କର ମହିମା କରିବା ଦରକାର। ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଉତ୍ସାହ ଦେବା ପାଇଁ ଚାହେଁ ଯେ ଆଜି ବିଶ୍ୱରେ ଦେଖୁ ଗୋଟିଏ ଦୁଃଖର ଦିନ ପହଞ୍ଚିଛି। ବିଶ୍ୱ ପାଇଁ ଗୋଟିଏ ବେଦନାର ଦିନ ପହଞ୍ଚିଛି, କ୍ରନ୍ଦନର ଦିନ ପହଞ୍ଚିଛି। କେତେ ତ କିଏ ତ ମାକୁ ହରେଇଲା, ସ୍ତନ୍ୟପାୟୀ ଶିଶୁ ମାକୁ ହରେଇଲା। କିଏ ଜାଣି କେତେ ଲୋକ ବାପାକୁ ହରେଇଲେ। କିଏ ଜାଣି କେତେ ଲୋକ ପୁଅ ଝିଅକୁ ହରେଇଲେ। କିଏ ଜାଣି କେତେ ଲୋକ ମା ବାପା ଉଭୟଙ୍କୁ ହରେଇଲେ। କିଏ ଜାଣେ ନିଜର ପତ୍ନୀ ବିବାହ ହେବା ପରେ ପରେ ହରେଇଛି। କିଏ ଜାଣେ ନିଜର ସ୍ୱାମୀକୁ ହରେଇଛି। କିଏ ଜାଣେ ପରିବାରକୁ ସମସ୍ତେ ସବୁ ହରେଇକି କେତେ ଲୋକ ଅଛନ୍ତି। ଦେଖୁ ଏ ପ୍ରକାର ପରିସ୍ଥିତିରେ କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏ ସମୟରେ ଆମେ ଭୟଭୀତ ନ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମ ଦେଶ ସୁରକ୍ଷା ରହୁ, ଆମ ସମାଜ ସୁରକ୍ଷା ରହୁ, ଏ ବିଶ୍ୱର ମନୁଷ୍ୟ ସମାଜ ସୁରକ୍ଷା ରହୁ। ଆଉ ପ୍ରଭୁ କୌଣସି ନା କୌଣସି ବିଷୟ ଦେଖୁ ଆମ ଜୀବନରେ ଆସି ଆଣିଛନ୍ତି। ତେବେ ଏସବୁ ବିପତ୍ତି ଦେଖି ଆମେ ଆମ ଓଷ୍ଠ ଦ୍ୱାରା, ଜିଭା ଦ୍ୱାରା ପ୍ରଭୁଙ୍କ ବିରୋଧରେ କୌଣସି ପାପ ନ କରି, ଭକ୍ତିରୁ ଆମେ ଓହରି ନ ଯାଏ, ଯେଉଁ ଭକ୍ତିପୂର୍ଣ୍ଣ ଜୀବନ ଆମଠାରେ ରହିଛି ତାକୁ ଆମେ ବଢ଼ାଉ ବଢ଼ାଉ, ଅଧିକ ପ୍ରାର୍ଥନା, ଅଧିକ ଧନ୍ୟବାଦ ଦେବା, ପ୍ରଭୁଙ୍କୁ ପ୍ରଶଂସା କରିବା, ବାଇବଲ ପଢ଼ିବା, ଆତ୍ମିକ ଜୀବନରେ, ଧାର୍ମିକ ଜୀବନରେ ଆଗକୁ ବଢ଼ି ପ୍ରଭୁଙ୍କୁ ଅଧିକ ଧନ୍ୟବାଦ ଦେବା। ହେଇପାରେ ଏ ଦିନମାନଙ୍କରେ ଆମର ଇନକମ୍ କମି ଯାଇଥାଇପାରେ, ଖର୍ଚ୍ଚ ବେଶୀ ହୋଇଥାଇପାରେ, ଅର୍ଥ ନଥାଇପାରେ, ଖାଦ୍ୟ ନଥାଇପାରେ। ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେବା। ପ୍ରଭୁ ଧନ୍ୟବାଦ, ଆଜି ମୋର ଘରେ ଖାଦ୍ୟ ନାହିଁ, ଆଜି ଉପବାସ କରିବି। ପ୍ରଭୁ ଧନ୍ୟବାଦ, ମୋର ପକେଟରେ ପଇସା ନାହିଁ, କିଛି ଅସୁବିଧା ନାହିଁ ପ୍ରଭୁ। ସପ୍ତାହ ସାରା ମାନେ କୌଣସି ବିଷୟ ଆମେ କିଣି ନ ପାରିଲେ ମଧ୍ୟ ଏଇ ସବୁ ପାଇଁ ତୁମର ଧନ୍ୟବାଦ ଦେବେ। ଆମେ ଧନ୍ୟବାଦ ଦେବା। ପ୍ରଭୁ ଧନ୍ୟବାଦ, ମୋତେ ବାହାରକୁ ଯିବା ପାଇଁ ଚାନ୍ସ ନ ମିଳିଲେ ମଧ୍ୟ ପ୍ରଭୁ ତୁମର ଧନ୍ୟବାଦ, ମୁଁ ଭିତରେ ଥାଇ ଅନେକଙ୍କ ପାଇଁ ପ୍ରାର୍ଥନା କରିବି। ପ୍ରଭୁ ଏ ମୌକା ପାଇଁ ଧନ୍ୟବାଦ, ଏଇଟା ଗୋଟେ ସୁଯୋଗ ମିଳିଲା ଯେ ପ୍ରାର୍ଥନା କରିବା ପାଇଁ। ତେବେ ମୋ ପ୍ରିୟ ଭାଇ ଭଉଣୀମାନେ, ଏ ସମୟରେ, ଏ ବିପତ୍ତି ସମୟରେ ମଧ୍ୟ ଆମେ ଆୟୁବଙ୍କ ସଦୃଶ୍ୟ ଓଷ୍ଠରେ ପାପ ନ କରି ପରମେଶ୍ୱରଙ୍କର ଧନ୍ୟବାଦ କରିବା। ଦେଖୁ ତୃତୀୟ ବିଷୟ ଆୟୁବଙ୍କ ଜୀବନରେ, ଆୟୁବଙ୍କ ଜୀବନରୁ ମୁଁ କିଛିଟା ବିଷୟ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ମୋ ସହିତ ଖୋଲନ୍ତୁ ଯେ ଆୟୁବ ତାର 2 ଅଧ୍ୟାୟ। ଯନ୍ତ୍ରଣାର ଦିନରେ, ଦେଖୁ ରୋଗର ଦିନରେ, ବେମାରର ଦିନରେ, ଅସୁସ୍ଥତାର ଦିନରେ ମଧ୍ୟ ଆୟୁବ ସେ ପରମେଶ୍ୱରଙ୍କ ବିରୋଧରେ କାର୍ଯ୍ୟ କଲେ ନାହିଁ। ଆୟୁବ 2 ଅଧ୍ୟାୟ ତାର 7, 8, 9 ପଦ ମୁଁ ପଢୁଛି। ଆୟୁବ 2 ଅଧ୍ୟାୟ ତାର 7, 8, 9 ପଦରେ, ଏ ଉତ୍ତାରେ ଶୟତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଇ ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜଳାଜନିକ ବିସ୍ଫୋଟକାରେ ତାହାକୁ ଆଘାତ କଲା। ଏଣୁ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଖଣ୍ଡେ ଖପରା ନେଲା ଓ ସେ ଭସ୍ମ ମଧ୍ୟରେ ବସିଲା। ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ପ୍ରିୟ ଭାଇ ଭଉଣୀମାନେ, ଏବେ ଦେଖୁଛୁ ଯେ ଆୟୁବର ଦେହରେ ବିସ୍ଫୋଟକା, ଆୟୁବର ଦେହରେ ଭୟାନକ ଜ୍ୱଳା ଦେଖୁ ଶୈତାନ ଆଣିଲା ଆୟୁବ ପାଇଁ। ଦେଖୁ ପ୍ରଥମେ ସୁଖର ଦିନ ଥିଲା, ତାପରେ ଦୁଃଖର ଦିନ ଆସିଲା, ଏବେ ବେମାରର ଦିନ ବା ଯନ୍ତ୍ରଣାର ଦିନ ଆସିଲା। ଧନ ସମ୍ପତ୍ତି ଚାଲିଗଲେ ଶୈତାନ ସେଇଟା କହିଲା, ଧନ ଗଲେ କ'ଣ ହେଲା? କିଛି ନାହିଁ। ଶରୀର ଯଦି ଭଲ ଥିଲେ ଗୋଟେ ମଣିଷ କ'ଣ କରିବ? ପରମେଶ୍ୱରଙ୍କୁ ବି ମୁଖରେ ଅସ୍ୱୀକାର କରିବ ବୋଲି ଆମେ ଦେଖୁ 3 ପଦରେ କହିଲା ଶୈତାନ। କିନ୍ତୁ ପ୍ରଭୁ ଆଇବ ସେ ପ୍ରକାର ଲୋକ ନାହିଁ। ତାର ଶରୀର କ୍ଷୀଣ ହୋଇଗଲେ ମଧ୍ୟ ସେ ତାର ଧାର୍ମିକତାର ପଦକୁ ସେ ଏଡ଼େଇ ଦେବ ନାହିଁ। ତାର ଧାର୍ମିକ ଜୀବନରେ ସେ ବିଚଳିତ ହେବ ନାହିଁ, ମତେ ଅସ୍ୱୀକାର କରିବ ନାହିଁ, ପରମେଶ୍ୱର ଜାଣିଥିଲେ। Praise the Lord. Praise the Lord. ଦେଖୁ ପରମେଶ୍ୱର ସ୍ୱୟଂ ଆଇବଙ୍କର ଧାର୍ମିକତା ବିଷୟରେ କହୁଛନ୍ତି। 3 ପଦ ପଢୁଛି ମୁଁ। ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆଇବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ, ସରଳ, ପରମେଶ୍ୱରଙ୍କ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ପୁଣି ଅକାରଣରେ ତାହାକୁ ନାଶ କରିବା ପାଇଁ ତୁମ୍ଭେ ତାହା ବିରୁଦ୍ଧରେ ଆମ୍ଭକୁ ପ୍ରବର୍ତ୍ତାଇଲେ ହେଁ ସେ ଏ ଯାଏଁ ଆପଣା ସରଳତା ଦୃଢ଼ କରି ଧରିଅଛି। Praise the Lord. ଆପଣା ସରଳତା, ସରଳ, ସିମ୍ପଲ ଫେଥ୍, ସରଳ ବିଶ୍ୱାସ, ଜଟିଳ ବିଶ୍ୱାସ ନାହିଁ, କୁଟିଳ ବିଶ୍ୱାସ ନାହିଁ। ଜଟିଳ ବିଶ୍ୱାସ, କୁଟିଳ ବିଶ୍ୱାସ ଥାଏ। ଆ ପାଖେ ଜଟିଳ ବିଶ୍ୱାସ ନାହିଁ, କୁଟିଳ ବିଶ୍ୱାସ ନାହିଁ, ସରଳ ବିଶ୍ୱାସ, ସରଳ ଧାର୍ମିକତା। ତାର ଯନ୍ତ୍ରଣା ସମୟରେ ମଧ୍ୟ ସେ କ'ଣ କରୁଛି? ତାର ଭକ୍ତିକୁ ଛାଡୁନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଠି ଦେଖୁ, ସ୍ତ୍ରୀ ଆସି କହୁଛି, ଏବେ ମଧ୍ୟ ତୋର ସରଳତାରେ ତୁ ଆଚରଣ କରୁଛୁ କି? ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏ ଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ସ୍ତ୍ରୀ ଆସି କହୁଛି। ସ୍ତ୍ରୀ ମଧ୍ୟ ଭଲ ଜାଣିଛି ସ୍ୱାମୀର ସରଳତା। ସେ ଆସି କହୁଛି, ଏବେ ଯାଏଁ ତୋର ସିମ୍ପଲ ଫେଥକୁ ତୁ ହରେଇନୁ କି? ଏବେ ଯାଏଁ ତୋର ଧାର୍ମିକତାକୁ ତୁ ହରେଇନୁ କି? କିଏ ଜାଣେ, ସ୍ୱାମୀ ଆସି କହିପାରେ ଆପଣଙ୍କୁ, ଏବେ ଯାଏଁ ତୋର ସରଳ ବିଶ୍ୱାସ ଛାଡ଼ିନୁ କି, ଏତେ ବେମାର ତୋ ଶରୀରରେ ଆସିଲା ପରେ? ହଁ, ଦେଖୁ, ଆଇବର ଦେହରେ ବିସ୍ଫୋଟକା ଏ ଜଳା ରୂପ ଘା ଯାକ ଯେତେବେଳେ ହେଲା ଯେ କୁଣ୍ଡେଇବା ପାଇଁ ତାର ନଖ ଯାକ ଭରିଗଲା, ସେ ଗୋଟିଏ ଖପରା ନେଉଛି, ଦେହରେ ଜାଗା ନାହିଁ, କୁଣ୍ଡେଇ ହେଉଛି। ସେ ସମୟରେ ଆପଣ ଆଉ ମୁଁ ହେଲେ କ'ଣ କହିଥାନ୍ତୁ? ଗୋଟିଏ କଥା କହିଥାନ୍ତୁ, ପ୍ରଭୁ ମୋତେ ମାରିଦିଅ, ଏମିତି ରଖ ନାହିଁ। ପ୍ରଭୁ, ଏ ଯନ୍ତ୍ରଣା କାହିଁକି? ମରିବା ଅପେକ୍ଷା, ବଞ୍ଚିବା ଅପେକ୍ଷା ମରିବା ଭଲ, ମୋତେ ମାରିଦିଅ, ଆମେ କହିଥାନ୍ତୁ। ଆଇବ ସେଇଟା କଲା ନାହିଁ। ସେଇ ସମୟରେ ମଧ୍ୟ ସେ ପରମେଶ୍ୱରଙ୍କର ଧନ୍ୟବାଦ କରୁଛନ୍ତି। ସେ ତାହାକୁ କହିଲା ତୁମ୍ଭେ, 10 ପଦ ପଢୁଛି ମୁଁ। ସେ ତାହାକୁ କହିଲା, ତୁମ୍ଭେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ। ଗୋଟିଏ ମୂର୍ଖ ସ୍ତ୍ରୀ ପରି କଥା କହୁଛ ତୁମେ। ଦେଖ, ଆଇବ କି ପ୍ରକାର ସେ ଯନ୍ତ୍ରଣା ସମୟରେ ମଧ୍ୟ ପ୍ରଭୁଙ୍କୁ ତ୍ୟାଗ ନ କରି ସାନ୍ତ୍ୱନାର କଥା କହୁଛି। ହାଁ? ତୁମେ କେମିତି ମୂର୍ଖ ପରି କଥା କହୁଛ? ହୁଁ? ଦେଖୁ, କ'ଣ ଆମ୍ଭେମାନେ କି ପରମେଶ୍ୱରଙ୍କର ହସ୍ତରୁ ମଙ୍ଗଳ ଗ୍ରହଣ କରିବା ହେଁ? ଆଉ ଆମ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ଏହି ସବୁରେ ଆଇବ ଆପଣା ଓଷ୍ଠରେ ପାପ କଲା ନାହିଁ। Praise the Lord. ଦେଖୁ, ଆଇବକୁ ନିଜ ପତ୍ନୀ କହୁଛି, ଯେ କି ଅର୍ଦ୍ଧାଙ୍ଗିନୀ, ଯେ କି ତା ସହିତ ଦୁଃଖ ସୁଖ କାଟିବା, ହଁ, ସଙ୍ଗିନୀ, ପରମେଶ୍ୱର ଗୋଟିଏ ଅଙ୍ଗ କରିଛନ୍ତି, ସେହି ସ୍ତ୍ରୀ କହୁଛି ଯେ ତୁ ଏବେ ମଧ୍ୟ ତୋର ସରଳ ବିଶ୍ୱାସ ରଖିଛୁ କି? ପ୍ରଭୁଙ୍କୁ ଛାଡ଼ିଦେ, ମରିଯା। ମାନେ କି ପ୍ରକାର ଦେଖିବା ଲୋକକୁ ମଧ୍ୟ କି ପ୍ରକାର ଦେଖାଯାଉଥିଲେ ଆଇବ, କି ପ୍ରକାର କଷ୍ଟ ସେ ସହ୍ୟ କରୁଥିଲେ, କି ପ୍ରକାର ଶରୀରରେ ଯନ୍ତ୍ରଣା ସେ ଅନୁଭବ କରୁଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଧନ ସମ୍ପତ୍ତି ସବୁ ମାନ ମର୍ଯ୍ୟାଦା ଚାଲିଗଲେ ମଧ୍ୟ ମନୁଷ୍ୟ ପ୍ରଭୁଙ୍କୁ ଅସ୍ୱୀକାର କରିନପାରେ, କିନ୍ତୁ ଶରୀରରେ ପୀଡ଼ା ଆସିଲେ ଅସ୍ୱୀକାର କରିବ, ଏଇଟା ସ୍ୱାଭାବିକ କଥା। ଯେତେବେଳେ ଅସହ୍ୟ ବ୍ୟାଧି ଆସେ, ମୁଁ ଅନେକଙ୍କ ପାଇଁ ପ୍ରାର୍ଥନା କଲାବେଳେ ଦେଖିଛି ଯେ କାହିଁକି ଏ ଜୀବନ, ପ୍ରଭୁ ନେଇଯାଅ ବୋଲିକି କହିବା। କିନ୍ତୁ ଏଠି ଆଇବ ପୁଣି କ'ଣ କଲେ ନାହିଁ? ଆଇବ ଆପଣା ଓଷ୍ଠରେ ପାପ କଲେ ନାହିଁ। ଆମେ କ'ଣ ପରମେଶ୍ୱରଙ୍କ ଠାରୁ ସୁଖ ହିଁ ନେବା କି, ଦୁଃଖ ନେବା ନାହିଁ କି? କେତେ ବଡ଼ କଥା କହୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଏ ସଂସାରରେ ଦୁଃଖ ସୁଖ ଲାଗିଥାଏ। ଜୀବନରେ ଦୁଃଖ ସୁଖ ଆସେ, ଉତ୍ଥାନ ପତନ ଆସେ। କେବଳ ଆମେ ସୁଖ ହିଁ ନେବା କି, ଦୁଃଖ ନେବା ନାହିଁ? କ'ଣ ସୁଖ ସମୟରେ ହିଁ ପ୍ରଭୁଙ୍କ ପ୍ରଶଂସା କରିବା କି, ଦୁଃଖ ସମୟରେ କରିବା ନାହିଁ? କ'ଣ ଦୁଃଖ ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା କି, ସୁଖ ସମୟରେ ପ୍ରଶଂସା କରିବା ନାହିଁ? ମୋ ପ୍ରିୟ ଭାଇ ଭଉଣୀମାନେ, ଏଠି ଗୋଟିଏ ବିଷୟ ଆମେ ଶିଖିବା, ଦୁଃଖରେ ମଧ୍ୟ ସୁଖରେ ମଧ୍ୟ ଆମେ ପ୍ରଭୁଙ୍କର ମହିମା କରିବା ଆଉ ଆମ ଓଷ୍ଠ ଦ୍ୱାରା ପାପ କରିବା ନାହିଁ। ଧାର୍ମିକତାକୁ ଆମେ ତ୍ୟାଗ କରିବା ନାହିଁ, ଧର୍ମପୂର୍ଣ୍ଣ ଜୀବନକୁ ନଷ୍ଟ କରିବା ନାହିଁ। ଆମେ ଧାର୍ମିକତାରେ ଠିଆ ହେବା। ଦେଖୁ, ଯାହା ବି ଆସୁ, ସୁଖ ଆସୁ ଧନ୍ୟବାଦ ଦେବା, ଦୁଃଖ ଆସୁ ଧନ୍ୟବାଦ ଦେବା, ଯନ୍ତ୍ରଣା ଆସୁ ଧନ୍ୟବାଦ ଦେବା, ଶରୀରରେ ବେମାର ଆସୁ ଧନ୍ୟବାଦ ଦେବା। ଆମେ ଧନ୍ୟବାଦ ଦେବା ଦ୍ୱାରା ପ୍ରଭୁଙ୍କ ଠାରେ ଆମେ ସୁସ୍ଥତା ପ୍ରାପ୍ତ ହୋଇପାରିବା। ପ୍ରଶଂସା କରିବା ଦ୍ୱାରା ବେମାର ଚାଲିଯାଏ। ଆଇବ ଯଦି ସେଇ ସମୟରେ ପ୍ରଭୁଙ୍କୁ ମାନେ ନିନ୍ଦା କରିଥାନ୍ତେ, ପ୍ରଭୁଙ୍କୁ ମାନେ ଓଷ୍ଠ ଦ୍ୱାରା ଗ୍ଲାନି କରିଥାନ୍ତେ, ପ୍ରଭୁଙ୍କୁ ମାନେ କହିଥାନ୍ତେ, ପ୍ରଭୁ କ'ଣ ଦେଖୁଛ ଏତେ ଭକ୍ତିପୂର୍ଣ୍ଣ ଜୀବନ, ତୁମେ ତ କହିଲ ମୋ ସମାନ ଜଗତରେ କେହି ନାହାନ୍ତି ବୋଲି, ଭୟଭକ୍ତି ଲୋକ ବୋଲି ତୁମେ କହିଲ, କାହିଁକି ମୋତେ ଏଇଟା ଦେଲ ବୋଲି କହିଥାନ୍ତେ, ସେ ପ୍ରଚୁରତାକୁ ପ୍ରାପ୍ତ ହେଇପାରିନଥାନ୍ତେ। ଯେଉଁ ପ୍ରଚୁରତା ତାଙ୍କ ଜୀବନରେ ଶେଷରେ ପାଇଲେ, ତା ପାଇପାରିନଥାନ୍ତେ। ମୁଁ ପ୍ରଥମେ କହୁଛି ଯେ ସେ ସହ୍ୟ କଲେ, ଭକ୍ତିପୂର୍ଣ୍ଣ ଜୀବନକୁ ଛାଡ଼ିଲେ ନାହିଁ। ମୋ ପ୍ରିୟ ପରିବାର, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯାହା ବି ପରିସ୍ଥିତି ଥାଉ, ଆପଣଙ୍କ ପରିବାରର ଭକ୍ତିକୁ ଛାଡ଼ନ୍ତୁ ନାହିଁ। ଯାହା ବି ଯନ୍ତ୍ରଣା ଆସୁ, କଷ୍ଟ ଆସୁ, ନିଜର ଜୀବନର ଭକ୍ତିକୁ ଛାଡ଼ନ୍ତୁ ନାହିଁ। ଦେଖୁ, ତାପରେ ଚତୁର୍ଥ ବିଷୟ ମୁଁ କହିବା ପାଇଁ, ପରିହାସର ଦିନରେ। ଦେଖୁ, ପରିହାସର ଦିନ, ବେମାର ହେଲେ ଆଇବ, ତାଙ୍କ ଶରୀରରେ ସମ୍ପୂର୍ଣ୍ଣ ଘା ସବୁଆଡ଼େ, କୁଣ୍ଡେଇବା ପାଇଁ ମଧ୍ୟ ଆଉ କିଛି ନ ମିଳିବାରୁ ଖପରା ଧରିକି ସେ କୁଣ୍ଡଉଛନ୍ତି। କେତେ ଯନ୍ତ୍ରଣା ହେଇଥିବ ଚିନ୍ତା କରନ୍ତୁ, କେତେ ଅସହ୍ୟ ଯନ୍ତ୍ରଣା। ସାଙ୍ଗମାନେ ଆସିଲେ ସେ ସମୟରେ। ଦେଖନ୍ତୁ, 11 ପଦ ପଢୁଛେ। ଆୟୁବ ପ୍ରତି ଘଟିତ ଏ ସବୁ ବିପଦର କଥା ତୈମନୀୟ ଇଲିଫସ୍ ଓ ସୂହୀୟ ବିଲଦଦ ଓ ନାମାଥୀୟ ସୋଫରର ନାମରେ ତାହାର ଏଇ ତିନି ମିତ୍ର ଶୁଣି ସ୍ୱ ସ୍ୱ ସ୍ଥାନରୁ ଆସିଲେ। ପୁଣି ସେମାନେ ତାହା ସଙ୍ଗେ ଶୋକ କରିବା ପାଇଁ ଓ ତାହାକୁ ସାନ୍ତ୍ୱନା କରିବା ପାଇଁ ଆସିବାକୁ ଏକତ୍ର ସ୍ଥିର କଲେ। କ'ଣ ପାଇଁ ଆସିଛନ୍ତି ଜଣା? ଏ ତିନି ଜଣ ସାଙ୍ଗ ଆୟୁବ ସହିତ ଶୋକ କରିବା ପାଇଁ ଆସିଲେ, ପ୍ରଥମ ବିଷୟ। ଆଉ ଆୟୁବକୁ ସାନ୍ତ୍ୱନା ଦେବାକୁ ଆସିଲେ। ଦେଖୁ, ସାଙ୍ଗମାନେ ଆସିଲେ, ବଡ଼ ଭଲ ଉଦ୍ଦେଶ୍ୟରେ ଆସିଛନ୍ତି, ବହୁତ ଭଲ ଉଦ୍ଦେଶ୍ୟରେ ଆସିଲେ। ତା ସହିତ ଶୋକ କରିବା ପାଇଁ ଆଉ ଆୟୁବକୁ ସାନ୍ତ୍ୱନା ଦେବାକୁ ଆସିଲେ। ଏ ଉତ୍ତାରେ ସେମାନେ ଦୂରରୁ ଅନାଇ ତାହାକୁ ଚିହ୍ନି ନ ପାରି ଉଚ୍ଚ ସ୍ୱରରେ ରୋଦନ କଲେ। ଏତିକି ଯାଏ ଭଲ ଅଛି। ଦେଖିଲେ, ରୋଦନ କଲେ, କାନ୍ଦିଲେ ବି ଭଲ ଅଛି। ଆଉ ସେମାନେ ପ୍ରତ୍ୟେକ ଆପଣା ଆପଣା ବସ୍ତ୍ର ଚିରି ଆକାଶ ଆଡ଼େ ଆପଣା ଆପଣା ମସ୍ତକ ଉପରେ ଧୂଳି ବିଞ୍ଚିଲେ। ଏଇ ସବୁ ବି ଭଲ ଅଛି। ବାପା, କେତେ କର୍ମ ହେଇଗଲା, ଏତେ ଭଲ ଲୋକକୁ ଏମିତି ବେମାର ଆସିଗଲା, ଏଇ ସମସ୍ୟା ଆସିଗଲା। ଦେଖୁ, ସେମାନେ ଏସବୁ କରିବା ଭଲ ଅଛି। ତାପରେ ତ ସେମାନେ 7 ଦିନ 7 ରାତ୍ରି ତା ସଙ୍ଗେ ଭୂମିରେ ବସିଲେ। କେହି ତାହାକୁ କିଛି କହିଲେ ନାହିଁ, କାରଣ ସେମାନେ ତାହାର ଯାତନା ଅତି ବଡ଼ ହୋଇଛି ଦେଖିଲେ। ଦେଖୁଛନ୍ତି ସାଙ୍ଗମାନେ, ତାର ଯାତନା ଏତେ ବଡ଼ ବୋଲି 7 ଦିନ 7 ରାତି ସେଇଟାରେ କାଳ କଟେଇଲେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତାପରେ ଏମାନେ ସାନ୍ତ୍ୱନା ଦେବା ବଦଳରେ ତାପରେ କ'ଣ କରୁଛନ୍ତି ଜଣା? ଯେ ମୋ ସହିତ ଖୋଲନ୍ତୁ ଜବ ଆୟୁବ 11 ଅଧ୍ୟାୟ 1 ପଦରେ କ'ଣ ସେମାନେ ଉତ୍ତର ଦଉଛନ୍ତି। ମାନେ ସେମାନେ ପରିହାସ କରୁଛନ୍ତି, ଆୟୁବର ଧାର୍ମିକତା ଉପରେ ସେମାନେ କ୍ୱେଶ୍ଚନ ମାର୍କ କରୁଛନ୍ତି। ଏଥିରେ ନାମାଥୀୟ ସୋଫର ଉତ୍ତର କରି କହିଲା, ଏତେ କଥାର କି କିଛି ଉତ୍ତର ଦିଆଯିବ ନାହିଁ ଓ ବକୁଆ ଲୋକ କ'ଣ ନିର୍ଦ୍ଦୋଷ ଗଣାଯିବ? ଆୟୁବ ଉତ୍ତର ଦେଲେ ଏମାନଙ୍କର ପ୍ରଶ୍ନର, ତେବେ ଏ କଥା କୁଆଳି ଲୋକ, ବକୁଆ ଲୋକ ବକି ଚାଲିଥାଏ, କିନ୍ତୁ ଦେଖୁ, ଏ କ'ଣ ନିର୍ଦ୍ଦୋଷ ଗଣାଯିବ? ଆୟୁବ ନିହାତି କୌଣସି ଭୁଲ କରିଛନ୍ତି, ଏଇଟା ସେମାନଙ୍କର ମାନେ କଥା। ତାହା 12, 13, 14 ପଦ ପର୍ବ ଯଦି ପଢ଼ିବେ, ଦେଖିବେ କି ପ୍ରକାର ସେମାନେ ଆୟୁବକୁ ପରିହାସ କଲେ। ଆୟୁବ, ତୁମେ ନିଶ୍ଚୟ ପାପ କଲ, ସେଥିପାଇଁ ତୁମ ପ୍ରତି ଏଇ ପ୍ରକାର ଘଟିଲା ବୋଲି ସେମାନେ କହିଲେ। ଆଉ ଦେଖୁ, 22 ଅଧ୍ୟାୟ 22ରୁ ଯଦି କିଛିଟା ବିଷୟ ମୁଁ ପଢ଼ିବି ଆପଣମାନଙ୍କ ସାମ୍ନାରେ, ପୁଣି ସେମାନେ କ'ଣ କହୁଛନ୍ତି। ମୁଁ ବିନୟ କରୁଅଛି। ଦେଖୁ, ଏଇ ଲୋକ ବି ତାଙ୍କର ସାଙ୍ଗ, ହଁ, ଇଲିଫୋସ୍ ତାର ନାମ। ସେ କ'ଣ କହୁଛି? ମୁଁ ବିନୟ କରୁଅଛି, ତାହାଙ୍କ ମୁଖ ନିର୍ଗତ ବ୍ୟବସ୍ଥା ଗ୍ରହଣ କର ଓ ତାହାଙ୍କ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କର। ଆୟୁବକୁ ଚେତନା ଦେଉଛନ୍ତି। ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ, ତେବେ ତେବେ ତୁମ୍ଭେ ଦୃଢ଼ କରାଯିବ। ପୁଣି ତୁମ୍ଭ ଧୂଳିରେ ଆପଣା ଧନ ଓ ନଦୀସ୍ଥିତ ପଥର ମଧ୍ୟରେ ଅଫିରର ସୁବର୍ଣ୍ଣ ପକାଇ ଦିଅ। ତହିଁରେ ସର୍ବଶକ୍ତିମାନ ତୁମର ଧନ ସ୍ୱରୂପ ଓ ତୁମ୍ଭ ପ୍ରତି ବହୁମୂଲ୍ୟ ରୌପ୍ୟ ସ୍ୱରୂପ ହେବେ। କାରଣ ସେତେବେଳେ ତୁମ୍ଭେ ସର୍ବଶକ୍ତିମାନଙ୍କ ଠାରେ ଆନନ୍ଦ କରିବ ଓ ପରମେଶ୍ୱରଙ୍କ ଆଡ଼େ ଆପଣା ମୁଖ ଟେକିବ। ତୁମ୍ଭେ ତାହାଙ୍କ ନିକଟରେ ପ୍ରାର୍ଥନା କରିବ ଓ ସେ ତୁମ୍ଭ କଥା ଶୁଣିବେ ଓ ତୁମ୍ଭେ ଆପଣା ମାନତ ପରିଶୋଧ କରିବ। ମଧ୍ୟ ତୁମ୍ଭେ କୌଣସି ବିଷୟ ମନସ୍ଥ କଲେ ତାହା ତୁମ୍ଭ ବକ୍ଷରେ ସଫଳ କରାଯିବ। ତୁମ୍ଭର ସକଳ ପଥରେ ଦୀପ୍ତି ପ୍ରକାଶିତ ହେବ। ସେମାନେ ତୁମ୍ଭକୁ ଅବନତ କଲେ ତୁମ୍ଭେ କହିବ, ଉନ୍ନତି ହେବ ଓ ସେ ନମ୍ର ଲୋକକୁ ରକ୍ଷା କରିବେ। ଯେଉଁ ଲୋକ ନିର୍ଦ୍ଦୋଷ ନୁହେଁ, ତାହାକୁ ହିଁ କି ସେ ଉଦ୍ଧାର କରିବେ? ହଁ, ତୁମ୍ଭ ହସ୍ତର ଶୁଚିତା ଦ୍ୱାରା ସେ ଉଦ୍ଧାର ପାଇବ। ଦେଖୁ, ଏମାନେ କି ପ୍ରକାର ତାଡ଼ନାର କଥା କହୁଛନ୍ତି। ମାନେ ତାଙ୍କର ଭକ୍ତିପୂର୍ଣ୍ଣ ଜୀବନ ଭିତରେ ଛୁରା ମାରିଲା ପରି ନିନ୍ଦାର କଥା କହୁଛନ୍ତି, ପରିହାସ କରୁଛନ୍ତି। ଯେଉଁ ସାଙ୍ଗମାନେ ଆସି, ତୁମେ ପାପ କଲ, ତୁମର ପ୍ରାର୍ଥନା ଶୁଣାଯିବ ନାହିଁ, ତୁମେ ବ୍ୟବସ୍ଥା ମାନୁଛି ବୋଲି କହୁଛ, ତୁମେ ଦେଖାଇ ହଉଛ ଖାଲି। ଦେଖୁ, ଲୋକ ଯନ୍ତ୍ରଣାରେ ଅଛି, ସାନ୍ତ୍ୱନା ପୁଣି ତାଙ୍କ ସହିତ ସେମାନେ ଦୁଃଖ ମାନେ ଉଠାଇବା ପାଇଁ ଆସିକି ଏ ପ୍ରକାର ବସିକି ଗୋଟିଏ ବଡ଼ ବର୍ଛାରେ ଆୟୁବ ତ ଛୋଟ ଖପୁରୀ ଧରି କୁଣ୍ଡେଇ ହେଉଛି, କିନ୍ତୁ ତା ଘା ଉପରେ ଏମାନେ ଲୁଣ ମରିଚ ଫିଙ୍ଗିକି ବର୍ଛାରେ ମାରୁଛନ୍ତି। କିନ୍ତୁ ସେହି ସମୟରେ ମଧ୍ୟ ଆୟୁବ ପରମେଶ୍ୱରଙ୍କ ବିରୋଧରେ ସେ ପାପ କଲେ ନାହିଁ। ଦୁଇ ତିନିଟା ଅଧ୍ୟାୟ ମୁଁ ପଢି ଦଉଛି, ମୋ ସହିତ ଖୋଲନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଆମେ ବାକ୍ୟ ଶିଖିବା, ବାକ୍ୟ ପଢିବା। ଜବ ତାର 23 ଅଧ୍ୟାୟ, ଆୟୁବ ତାର 23 ଅଧ୍ୟାୟ 10ରୁ 14 ପଦ ଭିତରେ ଆୟୁବ କ'ଣ କହୁଛନ୍ତି? ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି, ଆୟୁବ କହୁଛନ୍ତି। Praise the Lord. Praise the Lord. ଆୟୁବ କହୁନାହାନ୍ତି, ହଁ, ପରମେଶ୍ୱରଙ୍କୁ ନିନ୍ଦା କରୁନାହାନ୍ତି। ମୁଁ କେଉଁ ପଥରେ ଚାଲୁଛି ପରମେଶ୍ୱର ଜାଣନ୍ତି, ମୋତେ ସେ ପରୀକ୍ଷା କରୁଛନ୍ତି। ତାପରେ ଶୁଦ୍ଧ ସୁବର୍ଣ୍ଣ ସଦ୍ୟ ସଦୃଶ୍ୟ ମୁଁ ଦିନେ ଦିନେ ଠିଆ ହେବି, ମୁଁ ପରୀକ୍ଷାରୁ ବାହାରିବି। ସାଧାରଣ ମାନେ କ୍ୟାରେଟ, ମାନେ କ୍ୟାରେଟହୀନ ଗୋଲ ମାନେ ସୁନା ସଦୃଶ୍ୟ ନାହିଁ, ମାନେ ଅତି ମୂଲ୍ୟବାନ ଶୁଦ୍ଧ ସୁବର୍ଣ୍ଣ ସଦୃଶ୍ୟ ମୁଁ ଠିଆ ହେବି। ମୋହର ପାପ ତାହାଙ୍କର ପଦଚିହ୍ନ ଦୃଢ଼ ରୂପେ ଧରିଅଛି। ମୁଁ ତାହାଙ୍କ ପଥ ରକ୍ଷା କରିଅଛି ଓ ବିପଥଗାମୀ ହୋଇନାହିଁ। ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାର ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ଦେଖ, କେତେ ସୁନ୍ଦର କହୁଛନ୍ତି ଆୟୁବ। ମୋର ନିଜ ଯେତିକି ଦିନକୁ ଖାଇବା କଥା ସେତିକି ଖାଇବା ଅପେକ୍ଷା ତାଠାରୁ ଅଧିକ ଖାଦ୍ୟ ଭାବେ ତାଙ୍କରି ବାକ୍ୟକୁ ମୁଁ ସଞ୍ଚୟ କରିଅଛି। Praise the Lord. ଆଉ ଦେଖୁ, କାରଣ ମୋ ପାଇଁ ଯାହା ନିରୂପିତ ତାହା ସେ ସଫଳ କରନ୍ତି। Praise the Lord. Lord. ମୋ ପାଇଁ ସେ ଯାହା ନିରୂପଣ କରିଅଛନ୍ତି ତାହା ସଫଳ କରିବେ, କରନ୍ତି ଓ ତାହାଙ୍କର ଏହି ପ୍ରକାର ଅନେକ କର୍ମ ଅଛି। ଆୟୁବ କହୁଛନ୍ତି, ତାଙ୍କର ଲାଇଫରେ ସେ ଜାଣିଛନ୍ତି ମୋ ପାଇଁ ଯାହା ସେ କରିଛନ୍ତି ସେ ସଫଳ କରିବେ। ଏଇ ଦୁର୍ବଳ ଶରୀର, ଲୋକଙ୍କର ବଚସତା, ଏ ଦୁର୍ଦିନ, ଏ ଦେହରେ ବେମାର ଆସିବା ମୋ ପାଇଁ ବଡ଼ ବିଷୟ ନୁହେଁ, ମୋ ପାଇଁ ବଡ଼ ବିଷୟ ନୁହେଁ। ପରମେଶ୍ୱର ସେ କହନ୍ତି ଆୟୁବ 19 ଅଧ୍ୟାୟ 25 ପଦରେ, ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। Praise the Lord. Hallelujah. ଦେଖୁ, ଆୟୁବ ସେ କହନ୍ତି, ଏମିତି ମୋତେ ମରିବାକୁ ପରମେଶ୍ୱର ଦେବେ ନାହିଁ, ଏମିତି ମୋତେ ସେ ଛାଡ଼ି ଦେବେ ନାହିଁ, ମୁଁ ଦିନେ ଉଠିବି। ଦେଖୁ, ଆୟୁବ ପୁନର୍ବାର ସେ ବାକ୍ୟ ନେଇ କହନ୍ତି, ତାର 19 ଅଧ୍ୟାୟ 14-15 ପଦ ମୁଁ ପଢୁଛି ଆପଣମାନଙ୍କ ପାଖେ। ମୋ କୁଟୁମ୍ବର ମୋତେ ତ୍ୟାଗ କରିଅଛନ୍ତି ଓ ଆତ୍ମୀୟ ମିତ୍ରଗଣ ମୋତେ ପାଶରି ଅଛନ୍ତି। ମୋ ଗୃହ ନିବାସୀ ମାନେ ଓ ମୋ ଦାସୀମାନେ ମୋତେ ଅଜଣା ଲୋକ କରି ଗଣନ୍ତି। ମୁଁ ସେମାନଙ୍କର ଦୃଷ୍ଟିରେ ବିଦେଶୀ ହୋଇଅଛି। ଦେଖୁ, ତାଡ଼ନା କେମିତି ଆସିଛି। ହଁ, ମୋର ଘର ଲୋକ ମଧ୍ୟ ମୋତେ ଏବେ ଚିହ୍ନୁନାହାନ୍ତି। ଡାକିଲେ ଗୋଟକୁ ପାଣି ଆଣରେ ବୋଲେ ସେପାଟେ ପଳଉଛି। ହଁ, ମୋତେ ଟିକେ ଉଠା ରେ ବୋଲେ କିଏ ଶୁଣୁନାହିଁ। ମୋର ଦାସୀମାନେ ମଧ୍ୟ ମୋତେ ଏବେ ଅଜଣା ଲୋକ ପରି ବ୍ୟବହାର କରୁଛନ୍ତି। ଗୋଟେ ମାଲିକ, ଗୋଟିଏ ଗୌରବ ପ୍ରାପ୍ତ ଲୋକ, ଗୋଟିଏ ଅଧିକାରୀ, ସେ କହୁଛି ମୋର ତଳେ କାମ କରିବା ଲୋକ ମୋର କଥା ଏବେ ଶୁଣୁନାହାନ୍ତି। ମୋର ଘରର ଲୋକ ମୋତେ ଏବେ ପରିଚୟ ଦେଉନାହାନ୍ତି। ହଁ, ଦେଖ କି ପ୍ରକାର ତାଡ଼ନା ଜୀବନରେ ଆସିବ ପ୍ରିୟ ଭାଇ ଭଉଣୀ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ମଧ୍ୟ ସେମିତି ଆସିବ। ଆପଣଙ୍କର ଚିହ୍ନା ଲୋକ ମଧ୍ୟ ପ୍ରେଜ୍ ଦ ଲର୍ଡ ଭାଇ ବୋଲେ, କିଏ ଭାଇ, ଚିହ୍ନି ପାରୁନାହିଁ ବୋଲି କହିପାରେ। ଭାଇ, ଏଇଟା ଟିକେ କରିଦିଅ ବୋଲେ ଶୁଣିଲା ପରି ନ ଶୁଣିଲା ପରି ପଳେଇ ଯାଇପାରେ। କିଏ ଜାଣେ, ମିଛ ମଧ୍ୟ କହିଦେଇପାରେ। କିନ୍ତୁ ଆୟୁବ କହୁଛନ୍ତି, ମୋର ପରମେଶ୍ୱର ମୋତେ ଠିଆ କରିବେ, ମୁଁ ଚର୍ମ ବିହୀନ ହୋଇ ମଧ୍ୟ ଠିଆ ହେବି ଶେଷରେ। ଦେଖୁ ମୋ ପ୍ରିୟ ଭାଇ ଭଉଣୀ, ଶେଷରେ ଆଇବ ଆଉ ଗୋଟେ କଥା କହନ୍ତି। ତାର 16 ଅଧ୍ୟାୟକୁ ଆମେ ଦେଖିବା। ମୋ ସହିତ ଖୋଲନ୍ତୁ, କିଛିଟା ବାକ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହେଁ। 16 ଅଧ୍ୟାୟର 1 ପଦରେ, ମୁଁ ଏପରି ଅନେକ କଥା ଶୁଣିଅଛି, ତୁମ୍ଭେ ସମସ୍ତେ ଦୁଃଖଦାୟକ ସାନ୍ତ୍ୱନାକାରୀ ଅଟ। ଆଇବ କହୁଛନ୍ତି ତାର ମିତ୍ରମାନଙ୍କୁ, ତୁମେମାନେ, ତୁମଠାରୁ ଏପରି କଥା, ଅନେକ କଥା ଶୁଣିଅଛି ମୁଁ। ହଁ, ସେ ସବୁ କଥା କେମିତି? ମୁଁ ଏପରି ଅନେକ କଥା ଶୁଣିଅଛି, ତୁମ୍ଭେ ସମସ୍ତେ ଦୁଃଖଦାୟକ ସାନ୍ତ୍ୱନାକାରୀ ଅଟ। ଦୁଃଖଦାୟକ ସାନ୍ତ୍ୱନାକାରୀ। ଏମାନେ ଶାନ୍ତିଦାୟକ ସାନ୍ତ୍ୱନାକାରୀ ନାହିଁ। ଆଜି ବିଶ୍ୱରେ ଯିଏ ବି ଆପଣଙ୍କୁ କହେ, ସେ ଦୁଃଖଦାୟକ ସାନ୍ତ୍ୱନାକାରୀ। ଗୋଟେ ଚାପଡ଼ା ଝିକିକି ମାରି, ବଥା ହେଲା କି ବାବୁ ବୋଲି କହିଲା ପରି। ଦୁଃଖଦାୟକ ସାନ୍ତ୍ୱନାକାରୀ। 5 ପଦରେ ଦେଖ, ମାତ୍ର ମୁଁ ଆପଣା ମୁଖରେ ତୁମମାନଙ୍କୁ ସବଳ କରନ୍ତି ଓ ମୋ ଓଷ୍ଠାଧରର ସାନ୍ତ୍ୱନା ତୁମମାନଙ୍କ ଦୁଃଖରେ ଉପଶମ କରନ୍ତା। ଆଇବ କେତେ ସୁନ୍ଦର କହୁଛନ୍ତି 5 ପଦରେ, କିନ୍ତୁ ମୁଁ ଏ ପ୍ରକାର ତୁମକୁ ସାନ୍ତ୍ୱନା ଦିଅନ୍ତି ନାହିଁ। ମୋର ସାନ୍ତ୍ୱନାରେ ତୁମେ ସାନ୍ତ୍ୱନା ପାଇଥାନ୍ତ, ତୁମମାନଙ୍କର ଦୁଃଖରେ ଉପଶମ ପାଇଥାନ୍ତ। ଜଳା ହଉଛି, ପୋଡ଼ିଗଲ, ସେଠି ଯଦି ଆହୁରି ନିଆଁ ଜାକିଲେ ଜଳିବ। କିନ୍ତୁ ମୁଁ ସେ ପ୍ରକାର ଜଳିବାର କୌଣସି କାର୍ଯ୍ୟ କରିନଥାନ୍ତି। ସେଇ ଜଳା ଥମିକି ତୁମକୁ ଶିଥିଳ ଲାଗିଲା ପରି, ଶାନ୍ତି ଲାଗିଲା ପରି, ଖୁସି ଲାଗିଲା ପରି, ଔଷଧ ଦେଲା ପରି ମୁଁ କରିଥାନ୍ତି, ତୁମର ଉପଶମ କରିଥାନ୍ତି। ମୁଁ ସେ ପ୍ରକାର ସାନ୍ତ୍ୱନା ଦିଅନ୍ତି, ସେ କହନ୍ତି। 27 ଅଧ୍ୟାୟ ତାର 3ରୁ 7 ପଦ ମୁଁ ପୁନର୍ବାର ପଢ଼ିବି। ଦେଖନ୍ତୁ ଆଇବଙ୍କର ରିଆକ୍ସନ୍ କ'ଣ, ହୁଁ? କାରଣ ଏବେ ହିଁ ମୋର ଜୀବନ ମୋ ମଧ୍ୟରେ ସୁସ୍ଥ ଅଛି। କିଏ କହିପାରିବେ ପ୍ରିୟ ଭାଇ ଭଉଣୀ? ଏବେ ହିଁ ମୋ ଜୀବନ ମୋ ଠାରେ ସୁସ୍ଥ ଅଛି। ଏତେ ଭୟାନକ ବେମାର ଭିତରେ ମଧ୍ୟ ମୁଁ ସୁସ୍ଥତା ଅଛି। ହଁ? ମୋ ନାସିକାରେ ପରମେଶ୍ୱରଙ୍କର ନିଶ୍ୱାସ ଅଛି। ଏବେ ମୋ ହୃଦୟରେ, ମୋ ଶରୀରରେ ବେମାର ଅଛି, ମୋ ଆତ୍ମାରେ ବେମାର ନୁହେଁ। ମୋର ନାସା, ମୋର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଏତେ ବେମାର ଭିତରେ ମଧ୍ୟ। ମାନେ ସାଇଣ୍ଟିଷ୍ଟ କହନ୍ତି, ମାନେ ଥିଓଲୋଜିଆନ୍ସ ମାନେ କହନ୍ତି, ପ୍ରାୟ ଏକ ବର୍ଷ କାଳ ତା ଶରୀରରେ ସେ ପ୍ରକାର ଯନ୍ତ୍ରଣା ଥିଲା ବୋଲି। ଦେଖୁ, ସେତିକି ଭିତରେ ମଧ୍ୟ ଆୟୁବ କହୁଛନ୍ତି, ମୋର ଶ୍ୱାସ ଅଟକି ନାହିଁ। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେମାନେ ଭକ୍ତି ଛାଡ଼ି ନାହାନ୍ତି, ସେମାନଙ୍କର ଆନ୍ସର ଗୋଟେ, ମୋର ଆତ୍ମାରେ ଏବେ ବି ମୁଁ ସୁସ୍ଥ ଅଛି। ମୋର ହାତ ଗୋଡ଼ ଚାଲି ନଥାଇପାରେ, ଦେହ ଚାଲୁ ନଥାଇପାରେ, ମୋର ଶ୍ୱାସ ଏବେ ଯାଏ ମଧ୍ୟ ପରମେଶ୍ୱର ବନ୍ଦ କରିନାହାନ୍ତି। Praise the Lord. Praise the Lord. ଆପଣଙ୍କର ଶ୍ୱାସ ଏବେ ମଧ୍ୟ ଚାଲୁଛି, ଏବେ ବି ଚାଲୁଥିବ, ବନ୍ଦ କରିବେ ନାହିଁ କି। ଦେଖୁ, ନିଶ୍ଚୟ ମୋ ଓଷ୍ଠାଧର ଅଧର୍ମର କଥା କହିବ ନାହିଁ ଓ ମୋର ଜିଭା ପ୍ରତାରଣାର କଥା ଉଚ୍ଚାରଣ କରିବ ନାହିଁ। ମୋର ଜିଭା ପ୍ରତାରଣାର କଥା ଉଚ୍ଚାରଣ କରିବ ନାହିଁ। ମୁଁ ପ୍ରଭୁଙ୍କୁ ଦୋଷ ଦେବି ନାହିଁ। ମୁଁ ଯେ ତୁମମାନଙ୍କର ନିର୍ଦ୍ଦୋଷ କରିବି, ଏହା କଦାପି ନ ହେଉ। ମୁଁ ମରଣ ପର୍ଯ୍ୟନ୍ତ ମୋର ସରଳତା ଆପଣା ଠାରୁ ଦୂର କରିବି ନାହିଁ। କେତେ ସୁନ୍ଦର ସତ୍ୟ କଥାନ୍ତି। ମୁଁ ଆପଣା ଧାର୍ମିକତା ଦୃଢ଼ କରି ଧରୁଅଛି। ମୋର ଧାର୍ମିକତାକୁ ମୁଁ ଛାଡ଼ିବି ନାହିଁ। ମୋର ମରଣ ପର୍ଯ୍ୟନ୍ତ, ମୁଁ ମରିଯିବା ପର୍ଯ୍ୟନ୍ତ ମୋର ସରଳତାକୁ ମୁଁ ଛାଡ଼ିବି ନାହିଁ, ମୋର ଧାର୍ମିକତାକୁ ମୁଁ ଛାଡ଼ିବି ନାହିଁ, ଆଉ ତାହା ଛାଡ଼ିଯିବି ନାହିଁ। ମୁଁ ବଞ୍ଚିଥିବା ଯାଏଁ ମୋ ଅନ୍ତଃକରଣରେ ମୋତେ ନିନ୍ଦା କରିବ ନାହିଁ। ମୋ ଅନ୍ତଃକରଣରେ ମଧ୍ୟ ମୁଁ ନିନ୍ଦା କରିବି ନାହିଁ। ମୋର ଧାର୍ମିକତା ମଧ୍ୟ ମୋତେ ନିନ୍ଦା କରିବ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା, ମୃତ୍ୟୁ ପର୍ଯ୍ୟନ୍ତ ଧାର୍ମିକ ରହିବା, ଆଇବ ଠାରୁ ଶିଖୁଛୁ ଆମେ। ମୁଁ ମରିବା ପର୍ଯ୍ୟନ୍ତ ମୋର ଧାର୍ମିକତା, ମୋର ସରଳତା ଛାଡ଼ିବି ନାହିଁ। ମୁଁ ତାକୁ ଧରିକି ରଖିଛି। ଆମେ ତାକୁ ଧରିକି ରଖିବା। ସେଥିପାଇଁ ପଞ୍ଚମ ବିଷୟରେ, ପ୍ରଚୁରତାର ଦିନରେ ମଧ୍ୟ ଆୟୁବ ପ୍ରଚୁରତାରେ ପ୍ରଚୁରତା ପ୍ରାପ୍ତ ହେଲେ, ପ୍ରଚୁରତାର ଧାର୍ମିକତା ପ୍ରାପ୍ତ ହେଲେ। ସେତିକି ନୁହେଁ, ଆଇବ ଦେଖୁ ସେ ପ୍ରଚୁରତାର ଦିନରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ କରି ଅନେକଙ୍କର ଆଶୀର୍ବାଦର କାରଣ ହେଉଛନ୍ତି ସେ। ଦେଖୁ, ପଞ୍ଚମ ବିଷୟ ହେଲା ତାଙ୍କରି ପ୍ରଚୁରତା। ଏ ସବୁ ବିଷୟରେ ସେ ସହ୍ୟ କରିବାରୁ, ଧାର୍ମିକତାକୁ ନ ଛାଡ଼ିବାରୁ ପରମେଶ୍ୱର ତାଙ୍କୁ ଉଠାଇ ଠିଆ କଲେ। ଆଉ ଦେଖୁ, ଦୁଇ ଗୁଣ ଆଶୀର୍ବାଦ ଦେଲେ। ମୁଁ ପଢ଼ୁଛି, ଆୟୁବ 42 ଅଧ୍ୟାୟକୁ ଆମେ ଦେଖିବା। ଅନନ୍ତର ଆୟୁବ ସଦାପ୍ରଭୁଙ୍କ ଉତ୍ତର ଦେଇ କହିଲା, ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। Praise the Lord. Praise the Lord. ମୁଁ ଜାଣେ, ଆୟୁବ କହୁଛନ୍ତି, ହଁ? ସ୍ତ୍ରୀ କହିଲେ ମୂର୍ଖ ପରି କଥା ହୁଅ ନାହିଁ ବୋଲି, ହଁ? ସାଙ୍ଗମାନଙ୍କୁ କହିଲେ, ସାଙ୍ଗ ଜାଣି ନାହିଁ ତୁମ ବିଷୟରେ କି ପତି ନ ଜାଣିଥାଏ, ପତ୍ନୀ ଜାଣି ନଥାଏ କି ପୁଅ ଝିଅ ଜାଣିନାହାନ୍ତି, କେହି ନ ଜାଣିପାରେ। କିଏ ଜାଣେ? ହାନ୍ନାର ମାନେ ଯାଜକ ଦେଖୁ, ସେ ମଧ୍ୟ ହାନ୍ନା ବିଷୟରେ ଜାଣିପାରିଲା ନାହିଁ, କିନ୍ତୁ ପ୍ରଭୁ ତୁମ ବିଷୟରେ ଜାଣନ୍ତି। ପ୍ରଭୁ ତୁମ ବିଷୟରେ ଜାଣନ୍ତି। ଆୟୁବ କହୁଛନ୍ତି, ମୁଁ ଜାଣେ ମୋ ପାଇଁ ତୁମେ କ'ଣ କରିବା ପାଇଁ ଯାଉଛ। ତୁମଠାରେ କୌଣସି ବିଷୟ ଅସାଧ୍ୟ ନାହିଁ, ସବୁ କିଛି ସାଧ୍ୟ ଅଟେ। ଦେଖୁ, ସେ ଆୟୁବଙ୍କୁ ପରମେଶ୍ୱର କ'ଣ କଲେ? ଏଥି ଉତ୍ତାରେ, 12 ପଦ ପଢୁଛି, ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତହିଁରେ ତାହାର 14,000 ମେଷ, 6,000 ଉଷ୍ଟ ଓ 1,000 ହଳ ବଳଦ ଓ 1,000 ଗର୍ଦ୍ଦଭ ହେଲେ ମଧ୍ୟ ତାହାର ସାତ ପୁତ୍ର, ତିନି କନ୍ୟା ଜନ୍ମିଲେ। ପୁଣି ସେ ପ୍ରଥମ କନ୍ୟାର ନାମ ଜିମିମା ଓ ଦ୍ୱିତୀୟର ନାମ କତ୍ସିଆ ଓ ତୃତୀୟର ନାମ କେରନ୍ ହପ୍ପକ୍ ଦେଲା। ଦେଶଯାକ କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ରୂପବତୀ ନଥିଲେ, ଆଉ ସେମାନଙ୍କ ପିତା ସେମାନଙ୍କ ଭାତୃଗଣ ମଧ୍ୟରେ ସେମାନଙ୍କୁ ଅଧିକାର ଦେଲା। ପୁଣି ଏହି ଉତ୍ତାରେ ଆୟୁବ 140 ବର୍ଷ ବଞ୍ଚି ଚାରି ପୁରୁଷ ଯାଏଁ ଆପଣାର ପୁତ୍ର ପୌତ୍ରମାନଙ୍କୁ ଦେଖି, ଏହି ରୂପେ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣ ତ୍ୟାଗ କଲେ। Praise the Lord. Praise the Lord. ଦେଖୁ, ଧାର୍ମିକତାକୁ ସେ ମାରି ନ ଦେବାରୁ, ଆତ୍ମିକତାକୁ ମାରି ନ ଦେବାରୁ ପରମେଶ୍ୱର ସବୁ କ୍ଷେତ୍ରରେ ଦ୍ୱିଗୁଣ ଆଶୀର୍ବାଦ ଦେଲେ। ତାଙ୍କର ଆୟୁ ବଢ଼ାଇଲେ ଚାରି ପୁରୁଷ ଯାଏ, ହଁ। ଦେଖୁ, ନାତି ନାତୁଣୀ ମାନଙ୍କୁ ଦେଖିଲେ ଆଉ ଆୟୁର ବୃଦ୍ଧି କରି ଦେଖୁ, ତାଙ୍କୁ ପୂର୍ଣ୍ଣାୟୁ ଦେଇ, ଦେଖୁ, 140 ବର୍ଷରେ ସେ କ'ଣ କରୁଛନ୍ତି? ପ୍ରାଣ ତ୍ୟାଗ କରୁଛନ୍ତି। ଆଉ ତାପରେ 8 ପଦ, 9 ପଦ, 10 ପଦ ପଢ଼ନ୍ତୁ ଆପଣମାନେ ଘରେ। ଏବେ ପଢ଼ିବା ପାଇଁ ସମୟ ନାହିଁ, ସମୟ ହେଲା ମୁଁ ବନ୍ଦ କରିବି। ତେବେ ଦେଖୁ, ତାର ସାଙ୍ଗମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କଲେ। ପ୍ରଭୁ ତାଙ୍କର ସାଙ୍ଗମାନଙ୍କୁ ଅନୁଯୋଗ କଲେ ଆଉ ତାଙ୍କର ସାଙ୍ଗମାନେ ବଳିଦାନ ନେଇକି ଆୟୁବଙ୍କ ପାଖକୁ ନେଇକି ଯାଉଛନ୍ତି। ଆୟୁବ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲାରୁ ସେମାନେ ସୁସ୍ଥତା ପ୍ରାପ୍ତ ହେଲେ, ଆଶୀର୍ବାଦ ପାଇଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଧାର୍ମିକତା ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଆପଣଙ୍କର ପ୍ରାର୍ଥନା ଅନେକଙ୍କର ଜୀବନକୁ ପରିବର୍ତ୍ତନ କରିବ। ଧାର୍ମିକତାକୁ କେବେ ମାରନ୍ତୁ ନାହିଁ। ଆୟୁବ ଧାର୍ମିକତାକୁ ନ ମାରିବାରୁ, ତାକୁ ବଜାୟ ରଖିବାରୁ 140 ବର୍ଷ ଦୀର୍ଘାୟୁ ପ୍ରାପ୍ତ ହୋଇ ସେ ବଞ୍ଚିଲେ, ଅନେକଙ୍କର ଆଶୀର୍ବାଦର କାରଣ ହେଲେ। ପ୍ରଭୁ ସେଇଥିପାଇଁ ଆପଣଙ୍କୁ ମନୋନୀତ କରିଛନ୍ତି। ଆପଣ ସେ ବ୍ୟକ୍ତି ସେ ପ୍ରକାର ଆଶୀର୍ବାଦ ପାଇବେ ଆଉ ଅନେକଙ୍କର ଆଶୀର୍ବାଦର କାରଣ ହେବେ। ପ୍ରଭୁ ଏ ବାକ୍ୟ ଦେଇ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରଭୁ ବହୁଳ ଭାବେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ମୁଁ ଆପଣମାନଙ୍କ ପାଇଁ, ଆସନ୍ତୁ ପ୍ରାର୍ଥନା କରିବା। ଶୁଭ ଖବର, ଆଜି ଆମ ମାଳା ଝିଅଙ୍କର ବାର୍ଥଡେ ମଧ୍ୟ। ହ୍ୟାପି ବାର୍ଥଡେ ସମସ୍ତେ କହିବା। ଝିଅ ମାଳା, ହ୍ୟାପି ବାର୍ଥଡେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପଠିତ ବାକ୍ୟ ଅନୁସାରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଭକ୍ତ ଜୀବନକୁ, ଭକ୍ତି ଜୀବନକୁ ମାରି ନ ଦେଲେ ଆପଣ ଶେଷରେ ଦ୍ୱିଗୁଣ ଆଶୀର୍ବାଦ ପାଇବେ, ଅନେକଙ୍କ ପାଇଁ ଦ୍ୱିଗୁଣ ଆଶୀର୍ବାଦର କାରଣ ହେବେ। ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ଧନ୍ୟବାଦ। ଆୟୁବଙ୍କ ଜୀବନରୁ ପାଞ୍ଚଟି ବିଷୟ ଶିଖିବାକୁ ଆଜି ଆମମାନଙ୍କୁ ଦେଲ, ତୁମରି ଧନ୍ୟବାଦ। ଏ ପାଞ୍ଚଟି ବିଷୟ ପ୍ରଭୁ ପ୍ରତ୍ୟେକ ପରିବାରରେ ତୁମେ ସମ୍ପନ୍ନ ହେବାକୁ ଦିଅ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ। ପ୍ରଭୁ, ସୁଖର ଦିନରେ ମଧ୍ୟ ଧାର୍ମିକତାକୁ ଛାଡ଼ି ନ କରି ନ ଛାଡ଼ି ନ ଦେଇ ତୁମକୁ ଧନ୍ୟବାଦ ଦେବାକୁ ଦିଅ। ଦୁଃଖର ଦିନରେ ମଧ୍ୟ ପ୍ରଭୁ ଧାର୍ମିକତାକୁ ଛାଡ଼ି ନ ଦେଇ ତୁମକୁ ଧନ୍ୟବାଦ ଦେବାକୁ ଦିଅ। ପ୍ରଭୁ, ବେମାରର ଦିନରେ ମଧ୍ୟ ଧାର୍ମିକତାକୁ ଛାଡ଼ି ନ ଦେଇ ତୁମକୁ ଧନ୍ୟବାଦ ଦେବାକୁ ଦିଅ। ପ୍ରଭୁ, ବଚସା, ନିନ୍ଦା, ତାଡ଼ନାର ଦିନରେ ମଧ୍ୟ ପ୍ରଭୁ ତୁମକୁ ଛାଡ଼ି ନ ଦେଇ ଧନ୍ୟବାଦ ଦେବାକୁ ଦିଅ। ପ୍ରଭୁ, ଧାର୍ମିକତାକୁ ମାରି ନ ଦେଇ ପ୍ରଭୁ ଶେଷ ପର୍ଯ୍ୟନ୍ତ ହୃଦୟରେ ତାକୁ ବାନ୍ଧି ରଖି ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବେ ରହି ପ୍ରଭୁ ଦ୍ୱିଗୁଣ ଆଶୀର୍ବାଦ ଆୟୁ ଯେ ପ୍ରକାର ଆୟୁବ ଯେ ପ୍ରକାର ପାଇଲେ। ମୋ ପ୍ରିୟ ପରିବାର ସମସ୍ତେ ପାଆନ୍ତୁ, ମୁଁ ପ୍ରାର୍ଥନା କରେ। ପ୍ରତ୍ୟେକଟି ପରିବାର ପାଆନ୍ତୁ। ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ଏମାନେ ଧାର୍ମିକତା ଜୀବନରେ ବର୍ଦ୍ଧିଷ୍ଣୁ ପାଉ ପାଉ ଦ୍ୱିଗୁଣ ଆଶୀର୍ବାଦ ପାଇ ଏମାନେ ଦ୍ୱିଗୁଣ ଆଶୀର୍ବାଦର କାରଣ ଅନେକଙ୍କ ପାଇଁ ହେବାକୁ ଦିଅ। ବର୍ତ୍ତମାନ ଜଗତର ପ୍ରଭୁ, ଆଶୀର୍ବାଦର କାରଣ ହେବାକୁ ଦିଅ। ଏମାନଙ୍କର ପ୍ରାର୍ଥନା ଦ୍ୱାରା, ଆଇବର ପ୍ରାର୍ଥନା ଦ୍ୱାରା ସାଙ୍ଗମାନେ ସୁସ୍ଥତା ପ୍ରାପ୍ତ ହେଲେ, ଆଶୀର୍ବାଦ ପାଇଲେ। ସେଇ ପ୍ରକାର ମଣ୍ଡଳୀ, ପ୍ରିୟ ଭାଇ ଭଉଣୀ, ଆମର ସମସ୍ତଙ୍କର ପ୍ରାର୍ଥନା ଦ୍ୱାରା ଆମ ଦେଶ ସୁସ୍ଥତା ପ୍ରାପ୍ତ ହଉ, ପୃଥିବୀ ସୁସ୍ଥତା ପ୍ରାପ୍ତ ହଉ, ସମସ୍ତେ ଆଶୀର୍ବାଦ ପାଆନ୍ତୁ, ଦୀର୍ଘାୟୁ ପାଆନ୍ତୁ, କେହି ନ ମରନ୍ତୁ। ପ୍ରଭୁ, ଯେତେ ବେମାରଗ୍ରସ୍ତ ହୋଇଛନ୍ତି, ସୁସ୍ଥତା ପାଆନ୍ତୁ। ଏ ଜୀବାଣୁ ଆଉ ବ୍ୟାପି ନ ଯାଉ, ଏହାର ଅନ୍ତ ହଉ ପ୍ରଭୁ। ଏହାର ମେଡିସିନ ମଧ୍ୟ ତୁମେ ପ୍ରଭୁ ଦିଅ। ତୁମେ ହିଁ ବିଶ୍ୱର ସାହା ଭରସା ଯୀଶୁ। ଆମ ଦେଶକୁ ଆଶୀର୍ବାଦ କର। ଦେଶର ଶାନ୍ତି ସମାଧାନ ଫେରି ଆସୁ। ମଣ୍ଡଳୀ, ଆମେ ସମସ୍ତେ ତୁରନ୍ତ ପ୍ରଭୁ ଏକତ୍ର ହୋଇ ତୁମର ଧନ୍ୟବାଦ କରିବାକୁ ଦିଅ। ପ୍ରଭୁ, ଦୟା କର। ଯେତେ ଲୋକ ଅନଲାଇନରେ ଆଜି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ଯେଉଁମାନେ ଯୋଗ ଦେଇପାରିନାହାନ୍ତି, ସେମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଟି ପରିବାରକୁ ଏ ପାଞ୍ଚଟି ପଏଣ୍ଟ ନେଇ ଦ୍ୱିଗୁଣ ଆଶୀର୍ବାଦରେ ପରିପୂର୍ଣ୍ଣ କରିବ ବୋଲି, ଯେତେ ଲୋକ ଭିଡ଼ିଓ ୱାଚ୍ କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ସମସ୍ତଙ୍କୁ ତୁମରି ହସ୍ତରେ ଦେଇ, ମଣ୍ଡଳୀକୁ ତୁମରି ହସ୍ତରେ ଦେଇ, ଆମେ ସମସ୍ତେ ତୁମରି ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ବିନତି ଶୁଣିଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଅଛୁ ପିତା, ଆମେନ୍। ଆମେ ପୁନର୍ବାର ପ୍ରାର୍ଥନା କରିବା ମା ଝିଅଙ୍କ ପାଇଁ। ସ୍ୱର୍ଗୀୟ ପିତା, ଧନ୍ୟବାଦ। ପ୍ରାର୍ଥନା କରୁଛି ପ୍ରଭୁ, ଝିଅ ମାଳାଙ୍କୁ ତୁମେ ଆଖିର ପିତୁଳା ସଦୃଶ ତୁମେ ସମ୍ଭାଳି ଆସିଲ ପ୍ରଭୁ। ବର୍ଷ ବର୍ଷ, ବର୍ଷ ପରେ ବର୍ଷ ତୁମେ ସମ୍ଭାଳି ଆସିଲ। ଆଉ ଗୋଟିଏ ନୂତନ ବର୍ଷ ତୁମେ ଦେଇଅଛ, ଧନ୍ୟବାଦ। ଏ ବର୍ଷ ସାରା ମଧ୍ୟ ତୁମେ ସମ୍ଭାଳ ପ୍ରଭୁ। ସମସ୍ତ ପ୍ରକାର ମଙ୍ଗଳରୁ, ସମସ୍ତ ରୋଗ ଦୁର୍ବଳତାରୁ, ସମସ୍ତ ଅନ୍ଧକାର ଶକ୍ତି ସମରୁ ଉଦ୍ଧାର କରି, ସୁରକ୍ଷା କରି, ତୁମରି ବଳବନ୍ତ ହସ୍ତ ତଳେ ଆବ ରଖି ଆଗକୁ ବଢ଼। ଆଖିର ପିତୁଳା ଶବ୍ଦ ତୁମେ ସମ୍ଭାଳି ଦୀର୍ଘାୟୁ ଦେଇ ତୁମେ ପରିତୃପ୍ତ କର। ଆଜି ଯେତେ ଲୋକର ବା ଜନ୍ମଦିନ ରହିଛି, ସେମାନଙ୍କୁ ସମସ୍ତଙ୍କୁ ତୁମରି ହସ୍ତରେ ଦେଇ ପ୍ରାର୍ଥନା କରେ। ସମସ୍ତଙ୍କ ପ୍ରତି ତୁମେ ସଦୟ ଦୟା କର। ବିଶେଷ କରି ମାଳ ଝିଅଙ୍କୁ ତୁମରି ହସ୍ତରେ ସମର୍ପଣ କରି, ପରିବାରକୁ ତୁମରି ହସ୍ତରେ ଦେଇ ପ୍ରାର୍ଥନା କରେ। ତୁମେ ଅନୁଗ୍ରହ କର, ଦୟା କର, ଦୀର୍ଘାୟୁ ଦେଇ ତୁମେ ପରିତୃପ୍ତ କର। 100ରୁ ଅଧିକ ଜନ୍ମଦିନ ତାଙ୍କ ଜୀବନରେ ଦେଖିବାକୁ ଦିଅ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, କୃପା କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଅଛି ପିତା, ଆମେନ୍। ସମସ୍ତେ ପ୍ରଭୁଙ୍କ ଶିଖିଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ, ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଯେପରି ଆପଣ ଆପଣ ଅପରାଧ ମାନଙ୍କୁ କ୍ଷମା କରିଛୁ, ସେପରି ଆମକୁ ଅପରାଧ ସବୁ କ୍ଷମା କର। ପରୀକ୍ଷା ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହଉ। ଆମେନ୍। ଆଜି ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସଙ୍ଗତି, ସହଭାଗିତା ଉପସ୍ଥିତ ମଣ୍ଡଳୀର ସମସ୍ତ ପରିବାର ପ୍ରତି, ଯୁବା ଯୁବତୀ, ଛୋଟ ପୁଅ ଝିଅ, ମା ବାପାଙ୍କ ପ୍ରତି, ମଣ୍ଡଳୀ ପ୍ରତି, ସେଇ ପ୍ରକାର ଆମ ଦେଶ ପ୍ରତି, ପବିତ୍ର ଖ୍ରୀଷ୍ଟ ସମାଜ ପ୍ରତି ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ବର୍ତ୍ତି ରହୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତ ସମ୍ପୂର୍ଣ୍ଣ। ଆମେନ୍, ଆମେନ୍, ଆମେନ୍। ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।